ସକାଳୁ ଉଠି ବ୍ରସ୍ କରି ଗାଧୋଇ ପାଧେଇ ସାରି ପେଟଟା ପୂଜା ନ କଲେ ଆଉ କିଛି ଶାନ୍ତି ନାହିଁ। କ'ଣ ବା ସାଙ୍ଗ ପେଟ ପାଇଁ ତ ସବୁ ନାଟ ଆଉ। ମୁଁ ମୋର ବ୍ରସ୍ କରି ଗାଧୋଇକି ଠାକୁର ପୂଜା କରିବା ପାଇଁ ରେଡ଼ି ହୋଇଗଲି। କାରଣ ଝିଅ ଶୋଇଛି, କାଳେ ସେ ଉଠିଗଲେ ଆଉ କିଛି କରିବାର ନାହିଁ। ତାପରେ ସଜବାଜ ହୋଇ ମୁଁ ଠାକୁର ପୂଜା କରି ଝିଅ ଉଠି ସାରିଲା ଦେଲା ବେଳକୁ ତାକୁ କ୍ଷୀର ନାହିଁ। ତାପରେ କ'ଣ କରିବି, ଚାଲିଲି ମୁଁ ତାକୁ ନେଇ କ୍ଷୀର ଆଣିବା ପାଇଁ। କ୍ଷୀର ଗୋଟେ ନେଇ ଆସି ମାଆ ଝିଅ ଆମର ଚାହା କରିକି ପିଇଦେବା। ତାପରେ ଦେଖନ୍ତୁ କ୍ଷୀର ଗରମ କରିଦେଲି, ମୁଁ ଚାହା ପିଇଦେଲି। କ୍ଷୀର ଟିକେ ଗରମ କରିଦେଲି, ଦେଖନ୍ତୁ କେମିତି ଗେଲ କରିଦେଉଛି। ବାବା ବାବା ମାମା ମାମା କହି କେମିତି ଗେଲ କରିଦେଉଛି। ଲୋ ବାବା ଲୋ ମୋ ଧନଟା ଲୋ ଗେଲ କରିଦେଉଛି। ତାକୁ ଟିକେ ମୁଁ କ୍ଷୀର ପିଇଦିଏ। କ୍ଷୀର ପିଇ ସାରିଲା ପରେ ଆଉ ତା'ର କ'ଣ ଖାଇବାର ବ୍ୟବସ୍ଥା କରିବା, ବ୍ରେକଫାଷ୍ଟ କରିବା। ଆଗେ ଚାହାଟା ପିଇଦେଇ ପୁଣି ମଧ୍ୟ କେମିତି ଗେଲ କରିବା ଲାଗିଯାଇଛି। ସେତିକି ଥାଉଲ ଧନ, ପେଟ ପୁରିଯିବ। ତାପରେ ମୁଁ ଚାଲିଲି ରୋଷେଇବାସ କରିବା ପାଇଁ। ରୋଷେଇ କ'ଣ କରିବି ଭାବୁଛି। କ୍ଷୀର ନେଇ ଆସିଲି, ତାହେଲେ ଦହିଟା ନେଇ ଆସିଲି। ସେ ଦହି କଡ଼ି କରିଦେବି। ଆଉ ଓଡ଼ିଶାରେ ଯେହେତୁ ପୋଳାଇ ଭେଣ୍ଡି ନେଇ ଆସିଲେ, ସେ ଭେଣ୍ଡି ଖାଇ ମୋର ଦିନ ଯାଉଛି। ଭେଣ୍ଡି ଭାଜିଦେଲି। ତାପରେ ରୋଷେଇ ଗରମରେ ଥକିଗଲି, ପାଣିଟା ଟିକେ ପିଇଦିଏ। ତାପରେ ଖାଇକୁ ସାରି ମୁଁ ସନ୍ଧ୍ୟାବେଳେ ଝିଅକୁ ନେଇ ବାହାରିଗଲି ତଳକୁ ବୁଲିବା ପାଇଁ। ବୁଲିଲେ ଟିକେ ଭଲ ଲାଗିବ ନା ଆଉ। ଟାଟା ବାବା।